ରାସନ ପାଇବା ପାଇଁ ନୟାନ୍ତ ହେଉଛନ୍ତି ହିତାଧିକାରୀ। ରାସନ ପାଇଁ ଚାଲି ଚାଲି ଯିବାକୁ ପଡୁଛି ଦୀର୍ଘ 2 ରୁ 3 କିଲୋମିଟର। ହିତାଧିକାରୀ ମାନେ ଗାଡି ଭଡା କରିବା ଦ୍ୱାରା ରାସନ ସାମଗ୍ରୀ ଠାରୁ ଗାଡି ଭଡା ଅଧିକ ଟଙ୍କା ହେଉଛି। ଏ ବାବଦରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତରେ। ଏହି ପଞ୍ଚାୟତର 5ଟି ୱାର୍ଡର ପ୍ରାୟ 500 ରାସନ ହିତାଧିକାରୀ ପୂର୍ବରୁ ରାହାଣିଆ ପଞ୍ଚାୟତ କାର୍ଯ୍ୟାଳୟରୁ ରାସନ ସାମଗ୍ରୀ ନେଉଥିଲେ, କିନ୍ତୁ ଏବେ ରାଜନୈତିକ ଚକ୍ରାନ୍ତ ପାଇଁ ଡିଲର ତାଙ୍କ ଘରେ ବାଣ୍ଟୁଛନ୍ତି ରାସନ ସାମଗ୍ରୀ, ଯାହାଫଳରେ ସ୍ଥାନୀୟ ବାସିନ୍ଦା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପଞ୍ଚାୟତ କାର୍ଯ୍ୟାଳୟରେ ରାସନ ବାଣ୍ଟିବା ପାଇଁ ଦାବି କରିଛନ୍ତି ହିତାଧିକାରୀ। ଅସୁବିଧା ହେଉଛି କ'ଣ ନା, ଆମେ ମୋର ବହୁତ ଦୂର ହେଇଯାଉଛି, ମୁଁ ସ୍ତ୍ରୀ ଲୋକଟା, ମୋ ଘରେ କେହି ନାହାନ୍ତି, ଶ୍ୱଶୁର ବୁଢ଼ା ଲୋକଟି, ଆଉ ମୁଁ ଏକଲା ଯାଇକିରି ଏତେ ବାଟରୁ ଆଣିଲା ବେଳକୁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, ଚାଉଳ ରାସନଟା ଆଣିବାକୁ ଯାଉଛି। ଆଉ ଏଇଠି ପଞ୍ଚାୟତରେ ଦିଆ ହେଉଥିଲା ଆମ ସ୍ତ୍ରୀ ଲୋକମାନଙ୍କୁ କି ବୁଢ଼ାମାନଙ୍କୁ ଟିକେ ସୁବିଧା ହେଉଥିଲା, କିନ୍ତୁ ଯେତେବେଳେ ଅଧିକ ଦୂର ହେଇଯାଉଛି ଆମେ ଟିକେ ଅସୁବିଧା ଫେସ୍ କରୁଛୁ। ଆଉ 5 କିଲୋମିଟର ବାଟ ଆମେ ଲୋକମାନେ ସେଠି ଯିବା ଦ୍ୱାରା ସେ ଲୋକର ଭେଟ ବେଳେ ମିଳୁନି, ଠିକ ଟାଇମ୍ ଠିକ ଦେଉନି, କହୁଛି ଆଜି ଗହମ ନାହିଁ, ଚାଉଳ ଦେବନି, କାଲି ଚାଉଳ ନାହିଁ, ଆଜି ସର୍ବ ନାହିଁ, ଏମିତି କହୁଛି, ଯାହା କହୁଛି କହୁଛି, ଲୋକ ଫେରୁଛନ୍ତି, ବୁଢ଼ା ବୁଢ଼ିଆ ବହୁତ ଥର ଫେରିଲେଣି। ରାହାଣିଆରେ ସାଧାରଣ ଯୋଉ ବୟସ୍କ ଲୋକମାନେ ଯିବା ଆସିବା କରୁଛନ୍ତି ଯାଇପାରୁନାହାନ୍ତି, ଗାଡି ଭଡ଼ା ନେଉଛନ୍ତି, ଗାଡି ଭଡ଼ା ଦେଉଛନ୍ତି, ଟେମ୍ପୁ ଭଡ଼ା 100-200 ଦେଉଛନ୍ତି, ଗହମ ଚାଉଳ ପାଉଛନ୍ତି, କେତେବେଳେ ପାଉଛନ୍ତି, ତାଦ୍ୱାରା ଆମର କ୍ଷତି ହେଉଛି। ଏନେଇ 5ଟି ୱାର୍ଡର ରାସନ ହିତାଧିକାରୀମାନେ ସରପଞ୍ଚଙ୍କୁ ଅବଗତ କରାଇଥିଲେ। ଏନେଇ ସରପଞ୍ଚ ମହାଙ୍ଗା ବିଡିଓଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇଥିଲେ। ଯୋଗାଣ ବିଭାଗ ତରଫରୁ ସ୍ଥାନୀୟ ଡିଲରଙ୍କୁ ଏକ ଚିଠି ମଧ୍ୟ କରାଯାଇଥିଲା, କିନ୍ତୁ ଡିଲର ସହଦେବ ସାହୁ ଯୋଗାଣ ବିଭାଗର ଚିଠିକୁ ଖାତିର ନ କରି ମନମାନି କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଇ ଯେଉଁ ସେଣ୍ଟରଟି ଉଠାଇ ନେଇ 5 କିଲୋମିଟର ଦୂରରେ ଅବସ୍ଥାପିତ କରାଯାଇଛି, ସେଟା ଯେଉଁ ସହଦେବ ସାହୁ ସହିତ ଡିଲର ଯେଉଁ ରେସନ ପଏଣ୍ଟ ଆଟାଚ କରାଯାଇଛି, ମୁଁ ତାକୁ ଦୃଢ ଭାବେ ନିନ୍ଦା କରୁଛି। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଆକ୍ରୋଶ ମନୋଭାବ 5ଟି ୱାର୍ଡକୁ ଭୋଟ ନ ପାଇବା ଦ୍ୱାରା ଏ ସେଣ୍ଟରଟିକୁ ଉଠାଇ ନେଇ ସେ 5 କିଲୋମିଟର ବାଟ କାଳିଆଣ୍ଟିଠାରେ ଅବସ୍ଥାପନ କରିଛନ୍ତି, ଯେଉଁଥିପାଇଁ ଆମ 5ଟି ୱାର୍ଡର ଜନସାଧାରଣ ଆଜି ହଇରାଣ ହେଉଛନ୍ତି। 26/4/2022 ଚିଠି କଲି, ଚିଠି କଲା ପରେ ବିଡ଼ିଓ ଶୁଣିଲିଣି, ତାପରେ ପୁଣି ଆଉ ଗୋଟା ଚିଠି କଲି, ସେଇ 26/12/2022 ଗୋଟା ଚିଠି କଲି। ଏମ୍ଆଇକି ମୁଁ ଯାଇ ପଚାରିଲି, ମ୍ୟାଡ଼ାମ ମୋ ବିଡ଼ିଓ ଗୋଟା ଚିଠି ଆପଣ ଦେଇଥିଲେ, ଏମ୍ଆଇ କହିଲେ ମୁଁ ତମ ସହଦେବ ସାହୁକୁ ଚିଠିଟା ଫରୱାର୍ଡ଼ କରିଦେଇଛି। ଚିଠି ଫରୱାର୍ଡ଼ କଲେ ମୁଁ ଯାଇ ସହଦେବ ସାହୁକୁ ପଚାରିଲି, ମୁଁ କହିଲି ଏମ୍ଆଇ ଆପଣ ଗୋଟା ଚିଠି କରିଥିଲେ, ତ ନାଇଁ ମୁଁ ଏମ୍ଆଇ ମୋତେ ଚିଠି କରିନାହାନ୍ତି, ଏମ୍ଆଇ ସହିତ ମୁଁ କଥା ହେବି, ମୋତେ ସେଠୁ ସହଦେବ ସାହୁ ଫାଙ୍କିଲେ। ଫାଙ୍କିଲା ପରେ ମୁଁ ବାରମ୍ବାର ଅଭିଯୋଗ କଲା ପରେ ବି ସରପଞ୍ଚ କଥାକୁ କୌଣସି ଲୋକ ମାନୁନାହାନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା ଯୋଗାଣ ବିଭାଗର ଉଚ୍ଚ ଅଧିକାରୀମାନେ କେବେ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ଏବଂ କେବେ ହିତାଧିକାରୀଙ୍କୁ ସୁବିଧାରେ ରାସନ ମିଳୁଛି। ମହାଙ୍ଗାରୁ ଅଶିଷ ସାମଲଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।